Hi friends, good morning. ତ ଅଗଷ୍ଟ 15 ବା ଆମର ସ୍ୱତନ୍ତ୍ରତା ଦିବସ ଅବସରରେ ମୁକ୍ତ ଆକାଶ ତଳେ ଫରଫର ହୋଇ ଉଡ଼ୁଥିବା ତ୍ରିରଙ୍ଗୀ ପତାକା ତଳେ ଆମେ ସବୁ ହିଁ ରୁଣ୍ଡୀଭୂତ ହୋଇଛନ୍ତି। ଏହି ମହତ୍ତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ କୌଣସି ଯାତ୍ରାରୁ କମ୍ ନୁହଁ ବା ଆମ ପାଇଁ କୌଣସି ଫେଷ୍ଟିଭାଲ ବା ଆମର କୌଣସି ପ୍ରକାର ପର୍ବରୁ କମ୍ ନୁହଁ। ଭାରତ ପାଇଁ ଏହା ସବୁଠାରୁ ବଡ଼ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ସେ ବିଷୟରେ ଚାଲନ୍ତୁ ଥରେ ଚର୍ଚ୍ଚା କରିବା। ରତ୍ନଗର୍ଭ ଭାରତକୁ ବହୁତ ଲୁଣ୍ଠନକାରୀ ବିଦେଶୀ ଆକ୍ରାନ୍ତ ଆସିଛନ୍ତି। ଏହାର ଯଶକୀର୍ତ୍ତି ଠାରୁ ଆରମ୍ଭ କରିକିରି ଧନ ଦୌଲତ ପର୍ଯ୍ୟନ୍ତ ସବୁକିଛି ଲୁଟିବା ପାଇଁ ଏବଂ ଲୁଟିଛନ୍ତି। ବହୁତ ଦିନ ଧରି ଇଂରେଜମାନଙ୍କ ଅଧୀନରେ ଏହା କବଳିତ ହୋଇ ଆବଦ୍ଧିତ ହୋଇ ବନ୍ଦୀ ହୋଇ ପଡ଼ି ରହିଥିଲା। ତ ସେହି କାଳରେ ବା ସେହି ସମୟରେ ବହୁତ ବୀର ସ୍ୱତନ୍ତ୍ରତା ସେନାନୀ ନିଜର ଆତ୍ମଧାସ ଅଗ୍ନିରେ ଦଗ୍ଧୀଭୂତ ହୋଇଛନ୍ତି, ନିଜର ଆତ୍ମଧାସ ଦେଇଛନ୍ତି, ନିଜ ଜୀବନକୁ ତିଳ ତିଳ କରି ଜାଳିଛନ୍ତି ଆମକୁ ଏହି ସ୍ୱତନ୍ତ୍ରତା ଦେବା ପାଇଁ। ତ ସେହି ବୀର ବୀରଙ୍ଗନା, ସେହି ଶହୀଦ ବା ସେହି ଫ୍ରିଡ଼ମ୍ ଫାଇଟରଙ୍କ ଭିତରୁ ଜଣେ ମହାନ ଦେବୀ ଥିଲେ, ଯାହାଙ୍କ ବିଷୟରେ ବହୁତ କମ୍ ଲୋକ ଜାଣନ୍ତି, ତ ଯାହାଙ୍କୁ ଭାରତୀୟ ସ୍ୱତନ୍ତ୍ରତାର ଜନନୀ ବୋଲି ମଧ୍ୟ କୁହାଯାଏ। ଚାଲନ୍ତୁ ଆଜି ତାଙ୍କ ବିଷୟରେ କିଛି କଥା ହେବା। ଭାରତୀୟ ସ୍ୱତନ୍ତ୍ରତାର ଜନନୀ ମାଡ଼ାମ ଭିକାଜୀ କାମା, ବହୁତ କମ୍ ଲୋକ ଏ ନାଁ ଶୁଣିଥିବେ। ତ ତାଙ୍କ ବିଷୟରେ ଚାଲନ୍ତୁ ଏକ ଛୋଟ ଚର୍ଚ୍ଚା। ଭିକାଜୀ କାମା, ମାଡ଼ାମ ଭିକାଜୀ କାମା ଜର୍ମାନୀରୁ ଆନ୍ଦୋଳନର ନିୟ ରଖିଥିଲେ। 1907ରେ ଜର୍ମାନୀର ଏକ ସହର ଇନଷ୍ଟିଟ୍ୟୁଟ ଗାର୍ଡସରେ ପୁରା ବିଶ୍ୱର ସବୁ ଦେଶମାନଙ୍କର ଏକ ବୈଠକ ହେବାର ଥିଲା। ଭାରତ ପରାଧୀନ ଥିବା ହେତୁ ଭାରତର ପକ୍ଷରୁ ବ୍ରିଟେନ ସଭାପତିତ୍ୱ ବା ନେତୃତ୍ୱ କରୁଥିଲା, ତ ନେତୃତ୍ୱ କରିବାର ଥିଲା। ହେଲେ ମାଡ଼ାମ ଭିକାଜୀ କାମା ସର୍ବପ୍ରଥମେ ସେଠାରେ ବା ବିଶ୍ୱର ଲୋକତାନ୍ତ୍ରିକ ସବୁ ଦେଶମାନଙ୍କର ବୈଠକ ସ୍ଥଳରେ ଭାରତୀୟ ତିରଙ୍ଗୀ ପତାକାକୁ ଉଡ଼ାଇଥିଲେ। ଏହା ଦେଖି ସବୁ ଦେଶ ପ୍ରମୁଖମାନେ, ସବୁ ଦେଶର ମୁଖ୍ୟ ମୁଖ୍ୟ ଯେଉଁ ଅତିଥିମାନେ ଆସିଥିଲେ, ସେମାନେ ତାଙ୍କ ନିଜ ନିଜ ଭିତରେ ଆଲୋଚନା କରିବାକୁ ଲାଗିଲେ କି ଏହି ଯେଉଁ ସ୍ୱତନ୍ତ୍ରତା କୁ ରିପ୍ରେଜେଣ୍ଟ କରୁଥିବା, ପ୍ରତିପାଦନ କରୁଥିବା ଝଣ୍ଡା ବା ପତାକା କେଉଁ ଦେଶର? ଏମିତି ନିଜ ନିଜ ଭିତରେ ଆଲୋଚନା ହେଉଥିଲା ବେଳେ ଭିକାଜୀ କାମା କହିଥିଲେ, ଇଏ ଭାରତର ସ୍ୱତନ୍ତ୍ର ପତାକା ଅଟେ, ଏହା ଭାରତକୁ ରିପ୍ରେଜେଣ୍ଟ କରୁଛି। ତ ଏମିତି ଭାବେ